ଆମ ଗାଁ କବିସୂର୍ଯ୍ୟନଗର ସ୍ଥିତ ରଥସାହିରେ ଆଜି ଜଗନ୍ନାଥଙ୍କର ଏକାଦଶୀ ପାଳନ ହେଉଛି, ଯାହାକୁ ଦେଖିବା ପାଇଁ ଆମେ ଆସିଛେ। ବର୍ତ୍ତମାନ ରଥସାହି ବା ତେଲି ସାହି ମଧ୍ୟ କୁହାଯାଏ, ଜଗନ୍ନାଥ ସାହି। ଦେଖନ୍ତୁ ଆମ ବାପା ଆଜି ଏକାଦଶୀ ପାଳନ କରୁଛନ୍ତି। ଦେଖନ୍ତୁ ଜଗନ୍ନାଥ ଆଜି ବାହୁଡ଼ା ଯାତ୍ରା ପାଳନ ହେଉଛି ତାଙ୍କ ପାଇଁ। ବାହୁଡ଼ି ଯାଏ ଏକାଦଶୀ ପାଳନ ହେଉଛି। ଜଗନ୍ନାଥ ଯେକି ଆଜି ତୁଳସୀରେ ପୁରା ଭରପୁର ହୋଇଛନ୍ତି। ଆଜି ବାପା ଆମର ପଦ୍ମ ପୁରାଣ ପଢ଼ିବେ, ମନ୍ଦିର ଭିତରେ ବସିକରି ପଢ଼ିବେ ଗୀତଟିକୁ। ଆପଣମାନଙ୍କ ପାଇଁ ମୁଁ ଏହି ଭିଡ଼ିଓଟିକୁ ପାର୍ଟ 2ରେ ଦେଖାଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। विशेष सूचना धरिया सो बापा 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 धरिया हो कोदर खाना वाले हमरो सोनो बाबा पिक्चर देखी नया विनाटी करे जानो कैसे जीवा पिक्चर देखी ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କର କିପରି ଗହଳି ଦେଖିପାରୁଥିବେ ଆପଣମାନେ।
ଆସ। ଦେଖନ୍ତୁ ଆଜି ବାପା ଆମର ପଦ୍ମପୁରାଣ ପଢ଼ିବେ। ଦେଖାଇବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ଆପଣ ଦେଖିବାକୁ ଭୁଲିବେନି। ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଜଗନ୍ନାଥ ମନ୍ଦିର ଭିତରକୁ। ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାଉଛୁ ବର୍ତ୍ତମାନ ଆମେ। ଯାଉନ ଭିତରୁ ଦେଖି ଯାଇଛି ଜଗନ୍ନାଥ।